ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଦୋଳ ଉତ୍ସବ ସପ୍ତାହ ଧରି ଚାଲିବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ରୀତିକାନ୍ତି ଆଜି ତିରିଶଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ ପାଇଁ ନିର୍ବାଚନ ଚାଲିଛି ଆଠଶହ ବାବନ ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡ଼ି କବ୍ଜାରେ ରହିଛି ସାତଶହ ଛଅଷଠିଟି ଜୋନ୍ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡ଼ିରୁ ନିଲମ୍ବନ ଏକ ଡ୍ରାମା ତାଙ୍କୁ ବହିଷ୍କାର କରାଯାଉ କହିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ରା ରାଜ୍ୟରେ ତିନି ଜଣଙ୍କ ମୁଣ୍ଡ ନେଲା କରୋନା ମୃତକଙ୍କ ସଂଖ୍ୟା ନଅ ହଜାର ଶହେ ଏଗାରକୁ ବୃଦ୍ଧି ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅସୁସ୍ଥ ହୋଇଥିବା କାରଣରୁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ ଷ୍ଟାଫ୍ ନର୍ସଙ୍କ ମୃତ୍ୟୁକୁ ନେଇ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲ ପରିସରରେ ଉତ୍ତେଜନା ମୋକୋଲ୍ ୱାସିକିଙ୍କୁ କଂଗ୍ରେସରେ ସଭାପତି କରିବାକୁ ପରାମର୍ଶ ଦେଲେ ଅସନ୍ତୁଷ୍ଟ ଜି ଟ୍ୱେଣ୍ଟି ଥ୍ରୀ ଗୋଷ୍ଠୀ ୟୁକ୍ରେନ୍ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ସୁରକ୍ଷା ପ୍ରସ୍ତୁତି ସମୀକ୍ଷା ବୈଠକ କେନ୍ଦ୍ରୀୟ ସରକାରଙ୍କୁ ହୋଲି ପୂର୍ବରୁ ଉପହାର ବେତନରେ ଆଠ ହଜାର ପର୍ଯ୍ୟନ୍ତ ବୃଦ୍ଧି ସରକାରଙ୍କ ଘୋଷଣା ପଶ୍ଚିମବଙ୍ଗ ଉପନିର୍ବାଚନରେ ଶତ୍ରୁଘ୍ନ ସିହ୍ନା ଏବଂ ବାବୁଲ ସୁପ୍ରିୟାଙ୍କୁ ପ୍ରାର୍ଥୀ କଲା ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବିଜୟ ପରେ ପଞ୍ଜାବରେ ଆପ୍ର ମେଗା ରୋଡ୍ ଶୋ ଷ୍ଟକ୍ ମାର୍କେଟ ନାଁରେ ପାଞ୍ଚ କୋଟି ଠକେଇ ମୁମ୍ବାଇରୁ ଧରାପଡ଼ିଲେ ଦୁଇ ଠକ ବାର ଘଣ୍ଟା ପରେ ମଧ୍ୟ ଆୟତ୍ତ ହେଉନି କୋଲକାତା ଚମଡ଼ା କାରଖାନାରେ ଲାଗିଥିବା ନିଆଁ ଉଦ୍ଧାର କାର୍ଯ୍ୟରେ ପନ୍ଦରଟି ଦମକଳ ଗାଡ଼ି ନିୟୋଜିତ ରୁଷିଆ ୟୁକ୍ରେନ୍ ଯୁଦ୍ଧ କିଭ୍ରେ ରୁଷିଆ ସେନାର ଗୁଳି ବର୍ଷା ଜଣେ ଶିଶୁ ସମେତ ସାତ ମୃତ କୌଣସି ମୁହୂର୍ତ୍ତରେ କିଭ୍ ଦଖଲ କରିପାରେ ରୁଷ ସେନା ଘନ ଘନ ବୋମା ବର୍ଷାରେ କମ୍ପିଲା ୟୁକ୍ରେନ୍ ଇରାକରେ ଆମେରିକୀୟ ଦୂତାବାସ ଉପରେ ଖସିଲା ଛଅ ରାକେଟ୍ ପରିସରରେ ଭୟାବହ ଅଗ୍ନିକାଣ୍ଡ ୟୁକ୍ରେନ୍କୁ ଆମେରିକାର ସହାୟତା ଅତିରିକ୍ତ ସୈନ୍ୟ ଉପକରଣ ପାଇଁ ଦେବ ଦୁଇଶହ ମିଲିୟନ୍ ଡଲାର ରୁଷ ସେନା ଆମକୁ ପରାସ୍ତ କରିପାରିବ ନାହିଁ କହିଲେ ଜେଲେସ୍କି गोटे दिन एकाशी जनको फाँसी देला साउदी सरकार सृष्टि कला पि सृष्टिलाकर्ड पि बढुची चाइना भूताणु नुवा करोना केसको नै चिन्त चाइना फिल्म द काश्मीर फाइल्स को प्रशंसा कले पीएम मोदी टीम टी कुले शुभेच्छा बोम्राको घातक श्रीलंका श्रीलङ्का शे नआउट